ଉପାନ୍ତରେ ଉପେକ୍ଷିତ ଆଦିବାସୀ ସାତ ସପନ ସରକାରୀ ଯୋଜନା କେବେ ଦେଖିବେ ବିକାଶ। ନୂଆପଡ଼ା ସଦର ବ୍ଲକ ଭାନପୁର ପଞ୍ଚାୟତର ଟିକିରିପଡ଼ା ଏଠାରେ ରୁହନ୍ତି ଆଦିବାସୀ ସମ୍ପ୍ରଦାୟର ତିରିଶ ପରିବାର। ପନ୍ଦର ବର୍ଷ ହେବ ଏହି ଗାଁକୁ ଯିବା ପାଇଁ ରାସ୍ତା ଖଣ୍ଡେ ନାହିଁ। ଲୋକେ ଯିବା ପାଇଁ ହେଲେ ଖରା ବର୍ଷା ବର୍ଷ ତମାମ ନାଳ ପାରି ହୋଇଯିବାକୁ ପଡ଼େ। ଖରାଦିନେ ତ କାମ ଚଳିଯାଏ, ହେଲେ ବର୍ଷା ଦିନେ ଏମାନଙ୍କ ଦୁଃଖ ଦ୍ୱିଗୁଣିତ ହୋଇଯାଏ। ସେହିପରି ତିନିଶହରୁ ଉର୍ଦ୍ଧ୍ୱ ରହିଥିବା ଏହି ଆଦିବାସୀ ଟିକିରିପଡ଼ାରେ ଅଙ୍ଗନବାଡ଼ିଟିଏ ନାହିଁ, ଫଳରେ ବଣ ମଣିଷ ପରି ରହୁଥିବା ଏହି ଆଦିବାସୀ କୁନି କୁନି ଛୁଆ ପ୍ରାକ୍ ଶିକ୍ଷାଦାନରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ରାସ୍ତା ତ ଭଲ ନି ଚଲବାର୍, ଖାଲ ଢିପ ନଦୀ ନର୍ଗା ଅଛି, ଆଉ ଅଷାଢ଼ ମାସେ ଝଞ୍ଜାର ମାସେ ନିଚ ନହକେ ଗାଡ଼ି ମଟର ଅସୁବିଧା ହେଇଯାଉଛେ। କେନ୍ତା କରି ଆନା ଜାନା ହମୁ, କେନ୍ତା କରି ହମୁ, ଏଇଟା ପିଲା ଛୁଆର ସୁବିଧା ହେଉଛେ ଅସୁବିଧା ହେଉଛେ। ଆଦେ ଅଙ୍ଗନବାଡ଼ି ଗୋଟେ ଖୋଲୁ, ରୋଡ଼ ରାସ୍ତା ଗୋଟେ ହଉ, ଆମକେ ଭତ୍ତା ପଇସା ବି ନି ମିଲବାର୍, ଭତ୍ତା ପଇସା ବି ମିଲୁ। ଡେଲିଭରି ମାନକେ ଖଟା ପିଣ୍ଡେ ବୋହି ନଉଛୁଁ, ଯେନ୍ ଛୁଟା ଲୁଲା ହେଉଛେ ଏଟା ମାନକେ ବୋହି ନଉଛୁଁ। ଗାଡ଼ି ମଟର ତ ଡେକବାର୍ ନି, ଅଷାଢ଼ ଝଞ୍ଜାରତି ନାଲି ନଲୁଆ କେନ୍ତା କରି ଡେଗାମୁ, କିହେ ନି ଦେଖ୍ବା। ଯେତେ ଆସୁଛନ୍ ଯେ ବି ଆଖି ଲୁମି କରି ଭାଗି ଯାଉଛନ୍। ହଁ, ରୋଡ଼ ରାସ୍ତା ଟିକେ ହେବାର କଥା, ପିଲା ଛୁଆ ବି ପଢ଼ି ପୁଢ଼ା ଯାଇ ପାରବେ, ଆଉ ଆମର ଗାଁରେ ଅଙ୍ଗନବାଡ଼ି ସେଣ୍ଟର ଗୋଟେ ହଉ। ନୂଆପଡ଼ା ଉପାନ୍ତରେ ବାଟ ହୁଡ଼ୁଛି ବିକାଶ। ଗରିବ ଆଦିବାସୀମାନଙ୍କ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ମୌଳିକ ସୁବିଧା ଯୋଗାଇ ଦେବାରେ ବିଫଳ ହୋଇଛନ୍ତି ସରକାର। ଏବେ ଆମ କଥା ବୁଝିବ କିଏ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ଏ ସମ୍ପର୍କରେ ନୂଆପଡ଼ା ଜିଲ୍ଲାପାଳ ହେମକାନ୍ତ ସାଏଙ୍କୁ ପଚାରିବାରୁ ଆମେ ସରକାରଙ୍କ ସମସ୍ତ ଯୋଜନା ଲୋକଙ୍କ ପାଖକୁ ପହଞ୍ଚାଇବାକୁ ଚେଷ୍ଟା କରୁଛୁ, ଆଗାମୀ ଦିନରେ ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି। ଆଜିକି ପ୍ରାୟ ଆମର ଭାନପୁର ଠୁ ଟିକରାପଡ଼ା ରାସ୍ତା ବି ନିନ ବହୁତ 20 ବର୍ଷରୁ ଗୋଟେ ନାଲା ଥିଲା, ସେନେ ସେଟା ଭାଙ୍ଗି ଭୁଙ୍ଗାକିରି ପୁରା ନାରଖାର ହେଇଗଲା। ଏବେ ତ ଗାନା ଜାନା ଲାଗି ଭାରି ଅସୁବିଧା ହେଉଛେ। ଝିଅ ପିଲା ଯଦି ମହିଳା ଆନେ ଡେଲିଭରି କେସ୍ ହେଲେ ନେବାକେ ଭାରି ଅସୁବିଧା, କେନ୍ ଖଟେ କେନ୍ ପିଲା ଯେନ୍ ବୋହି ବୁହାକିରି ନେଉଛନ୍। ତ ଇ ଜିନିଷ୍ଟା ଏଇଠାନେ ହେବାର କଥା, ବାରମ୍ବାର ଆମେ କହୁଛୁ କେତେ, ତମର ବିଧାୟକ କେବେ କହିଲି ନ ଦୁଇ ଥର, ଆଜି ତ ବିଧାୟକ ନି ଶୁଣବାର ଆମର ରାଜେନ୍ଦ୍ର ପ୍ରସାଦ ଢୋଲକିଆ, ବାରମ୍ବାର କହୁଛୁ, ସର୍ଭେ ବି କରୁଛନ୍ ଆଉଛନ୍, କିନ୍ତୁ କେବେ ସୁଫଲ ନି ହେବାର। ଯଥାଶୀଘ୍ର ଏଇ ଟିକରାପଡ଼ାର ରାସ୍ତା କଲଭର୍ଟଟେ ହଉ ଏବଂ ଭଲ ରାସ୍ତା ହଉ, ଏବଂ ସେଠି ଯେହେତୁ ଆଦିବାସୀ ପରିବାର ରହୁଛନ୍ତି ପାଖାପାଖି 200 ଏବଂ 20ରୁ 25 ଛୋଟ ଛୋଟ ଛୁଆମାନେ ଅଛନ୍, ତାଙ୍କର ପାଇଁ ଶିକ୍ଷାର ବ୍ୟବସ୍ଥା ହଉ, ଯେତେ ପ୍ରକାର ସୁବିଧା ଅଛି ସରକାରଙ୍କ ସେଟା ସବୁ ଦିଆଯାଉଛି, ଏବଂ ଆମ ଜାଣିବାରେ ଯେତେ ସବୁ ଇଲେକ୍ଟ୍ରିଫିକେସନ୍ ହେଉଛି ସବୁଯାକ ଗାଁ କଭର ହେଇଗଲାଣି, ଏବଂ ଯେଉଁ ଯେଉଁଟା ହେମଲେଟ୍ ଗୁଡ଼ାକ ଅଛି ତା'ର ମଧ୍ୟ ବହୁତ ଜଲ୍ଦି ହେଇଯିବ। ବାକି ରହିଲା ରାସ୍ତା ରୋଡ଼, ତା'ର ମଧ୍ୟ ମନରେଗାରେ କାମ କରାଯାଉଛି, ଏବଂ ସ୍ପେଶାଲି ଯେଉଁ ନୂଆପଡ଼ା ଜିଲ୍ଲାର ଯେଉଁ ଭଲନେରେବୁଲ ପକେଟ୍ସ ଗୁଡ଼ାକ ଅଛି ଯେଉଁଠି ମାଇଗ୍ରେସନ୍ ବେଶୀ ହେଉଛି, ତା ପାଇଁ ମଧ୍ୟ ଆମେ ଅଲରେଡ଼ି ଲାଇଭଲିହୁଡ଼ ପ୍ଲାନ୍ କରିଛୁ, ଏବଂ ନେକ୍ସଟ ଇୟର ଠୁ ଆମେ ପୁରା ସବୁଯାକ ପ୍ଲାନ୍ର ଇମ୍ପ୍ଲିମେଣ୍ଟ ମଧ୍ୟ ହେଇଯିବ। ତେବେ ଆଉ କେତେଦିନ ଆଦିବାସୀମାନେ ବଣ ମଣିଷ ପରି ରହିବେ? ସରକାରୀ ସହାୟତା ଏମାନଙ୍କୁ ଜିଲ୍ଲା ପ୍ରଶାସନ ଯୋଗାଇ ଦେବ ତ? ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।